ଯାଉଥିଲି ତ ପାଣି ଏମିତି ଅବସ୍ଥା ସେ ଗାଡ଼ିର ଗଲା ଅଧା ବାଟରେ ଆଉ ଯାଇପାରୁନି, ଫେରିକି ଯାଉଛି ସେପଟେ ବୁଲିକି ଯିବି ଆଉ ସ୍କୁଲ ବା। ଇଏ ହେଲାଣି ଆଜ୍ଞା 10-12 ବର୍ଷ କି ବେଶୀ ହବ, ୟାକୁ ତ ସରକାର ଦେଖୁନାହାନ୍ତି। ଇଏ ତ ଚାଲିଛି କାମ ହେଇଗଲା, ଏଇଟା ବ୍ରିଜ ଚାଲିଛି, କେନାଲଟା ହେଲା ପରେ ଯାହା କ'ଣ କରିବେ ଆଉ। ହଁ ଫସିଗଲି ଆଉ, ହଁ ହେଲାଣି ଜଙ୍ଘେ ପାଣି ହବ ଜଙ୍ଘେ। ହଁ ହଁ ମୋ ଗାଡ଼ି ଏପର୍ଯ୍ୟନ୍ତ ହେଇଗଲା ବା, ଗାଡ଼ି ଏପର୍ଯ୍ୟନ୍ତ ଆସିଗଲା ପଳେଇ ଆଇଲେ। ହଁ କାଇଁ ଦେଖୁଛନ୍ତି ତ କିଛି କରୁନାହାନ୍ତି ଆଉ କ'ଣ କରିବେ, ଦେଖୁଛନ୍ତି ସବୁ ଶୁଣୁଛି ଜାଣୁଛନ୍ତି, କିନ୍ତୁ ଯେତେ ହେଲେ କ'ଣ ହବ। ଆମର କାଉନସିଲର ଦେଖୁଛି ଜାଣୁଛି, କିଛି ତା'ର ସମାଧାନ କରୁନାହାନ୍ତି।